ତୁମକୁ ଗୋଟେ ଚ୍ୟାଲେଞ୍ଜ ଦଉଛି। ଆଜ୍ଞା ଏଇଠୁ ସେ ଗଛ ଯା ଦୌଡ଼ିକି ତୁମେ ଯିବ, ଦୌଡ଼ିବ ପୁଣି ଏଠିକି ଆସିବ, ପୁଣି ଯିବ ପୁଣି ଆସିବ। ତୁମେ ମାନେ ସେଇ ଟାଇମ୍ କାଢ। କେତେଟା ଟାଇମ୍ ହେଲା? 4:21। ଥରେ ଯିବ ଆଇବ, ପୁଣି ଯିବ ଆଇବ 1 ମିନିଟ୍ ଭିତରେ। 1 ମିନିଟ୍ ଭିତରେ ଯଦି କରିଦବ ନା ତୁମେ କରିଦିଅ, ସିଏ କରିପାରୁଛ ନା କରିପାରୁଛନ୍ତି ଦେଖିବା। ଯାଉ ହଁ ଷ୍ଟାର୍ଟ। 21 ହେଇଛି, କେତେଟା ହେଇଛି? 22 ହେଇଛି ତ? 21। ଜୋର ଦୌଡ଼, ଟିକେ ଦୌଡିଲେ ହବନି। ଏ ବୁଢା କିସ ତୁମେ ବୁଢା ରୋଗ ଦୌଡୁଛ କିସ? ଏରକମ ହେଲେ ତୁମେ ପାରିବନି, ହାରିଯିବ। ହଉନି? ହେଇଗଲା, ଟାଇମ ହେଇଗଲା। 30 ସେକେଣ୍ଡ ହେଇଗଲା। କେତେ ସେକେଣ୍ଡ ହେଲା? ହାର୍ଟ ଆଟାକ୍ ହେଇଯିବନି ତ? ଆଉ ହବନି। ଦେଖ ଦେଖ ଦେଖ, ଯାଉ ଯାଉ ଯାଉ, ଆହୁରି ଟାଇମ ଅଛି, ଆହୁରି 30 ସେକେଣ୍ଡ ଅଛି। କେତେ କେତେ ଟାଇମ ହେଲା? କେତେ ଟାଇମ ହେଲା? 21, 22 ହେଲା। 22 ନା 21 ପରେ ସେ ଯାଇଲେ ନା। ଆଉ 15 ସେକେଣ୍ଡ, 15 ସେକେଣ୍ଡ, 15 ସେକେଣ୍ଡ। ହେଇଗଲା ହେଇଗଲା ହେଇଗଲା। ଜିତିଗଲେ ଭାଇ, କଂଗ୍ରାଚୁଲେସନ ଭାଇ ଆମର।